नमस्कार अपराह्न प्राइम को स्वागत करय प्रथम हेडलाइंस जूनियर विश्वकप हॉकी पाई 18 जणिया भारतीय दल घोषणा विवेक सागर प्रसाद को नेतृत्व में टीम घोषणा दल में स्थान पाइले ओडिशार तीन जन अभिषेक लाक्रा सुनील जोजो और सुदीप चिंद्रमा को 24 रो कलिंग स्टेडियम रे मैच एनसीबी डीजी हेले एसएन प्रधान 31 अगस्त 2024 जाए रहिबे दायित्व रे पूर्वरु एनडीआरएफ रो डीजी भाबे तुलाइछन्ते दायित्व अर्गस को प्रथम प्रतिक्रिया कहिले देश को निशामुक्त पाई करिबे कार्य बरगढ़ गोविंद हाजत मृत्यु घटना पुलिस विरोध में सांघातिक अभियोग आणिले पत्नी रुबी कहिले हत्याकारी पुलिस को मिलुछि पदोन्नति हेले परिवार को मिलौनी न्याय 13 रे मुख्यमंत्री आसुछंती बरगढ़ रुबी कहिले न्याय दियंतु मुखिया न्याय पर लड़े जारी बरगढ़ गोविंद कुंभार और ममिता मेहर को न्याय दाबी में बीजेपी जोरदार प्रतिवाद बरगढ़ एसपी ऑफिस घेराव बेले पुलिस सह युव मोर्चा कर्मी धस्ताधस्ती पल्ली दिल्ली ममिता ताती दिल्ली में जंतर मंतर में युव कांग्रेस आंदोलन जोर धरुछि मंत्री कैप्टन दिव्यशंकर मिश्र बहिष्कार दाबी सेपटे आंदोलन को आहुरी जोरदार करने को बीजेपी चेतावनी पूरी समुद्र कूल में उच्छेद बेलाभूमि और रास्तार दुई पाखे उठा दोकानी को उच्छेद दिग बारणी छकू होटेल सी गर्ल हाइमास्ट लाइट छक जाए उठुची दोकान पौर और थाना अधिकारी उपस्थित में चली उच्छेद शेषे कोटिपति इंजीनियर प्रताप सामल का फिल्म सौक ओलीउड फिल्म रे पैसा लगे सामल दंपति पत्नी ना दुईट ओडिया फिल्म तैयारी प्रताप धीरे धीरे खोलुची कुबेरा ऑफिसर प्रताप सामल को गुमर बुलेटिन आरंभ करिबा खेल संपर्कित खबर रु कलिंग स्टेडियम रे जूनियर हॉकी विश्वकप 24 तारीख में आरंभ हो हॉकी महाकुंभ 16 टीम विश्वकप रे अंशग्रहण करेंगे एथिपाई भारतीय टीम भुवनेश्वर में पहुंची सारी जूनियर विश्वकप हॉकी पाई 18 जणिया भारतीय दल घोषणा होती विवेक सागर प्रसाद के नेतृत्व में 18 जणिया टीम घोषणा होती 18 जणिया भारतीय दल में स्थान पाई ओडिशार तीन अभिषेक लाक्रा सुनील जोजो और सुदीप चिर्मा को टीम में सामिल होती टोक्यो ओलंपिक ब्रोंज पदक जेता भारतीय दल सदस्य विवेक सागर प्रसाद दल नेतृत्व ने उप अधिनायक दायित्व में अच्छा संजय अन्य मानों मध्य अच्छा सरदानंद तिवारी प्रशांत चौहान सुदीप चिर्मा को राहुल कुमार राजभर प्रमुख आज भारतीय टीम भुवनेश्वर में पहुंची बेले 15 तारीख में अन्य टीम भुवनेश्वर में पहुंचे कोविड कटकणार हो टूर्नामेंट एथर दर्शक मानक स्टाडियम मना खेला और स्टाफ को प्रतिदिन आरटीपीसीआर टेस्ट करा खेला और टीम पर दुईट स्वतंत्र कोविड हस्पिटाल संरक्षण रखी निराडंबर हो उद्घाटन उद्यम बरगढ़ गोविंद कुंभार हाजत मृत्यु घटना पुलिस विरोध में सांघातिक अभियोग आणिले गोविंद पत्नी रुबी कुंभार हत्याकारी साजिथिबा पुलिस को पदोन्नति मिलुछि हेले घटनार दुई मास परे भी तांको न्याय मिलुनथिबा से अभियोग करिछन्ति एहारी मध्यरे आसंता 13 रे मुख्यमंत्री बरगढ़ गस्तरे जाउछन्ति इस समय मुख्यमंत्री रुबी परिवार को भेटिबा सह तांको न्याय देबाकु से दाबी करिछन्ति डेढ़ मास पखापाखी हो गलान मोर बर के न्याय नहीं मिली बार बार ताली आउ मोर घर मोर परिस्थिति मोर परिवार जितना गुलगुला हो चलुचु कि आमको देखी भी टिके नहीं आसबार ताली आमर विजयपुर आमर नवीन पटनायक आसबे बोली करी मुई सुनबार के पास पाई छे आउ से माने माने से मोर बर के जन जन माने पीटी जन से माने माने भी ड्यूटी रे से माने सेन के जीवे बोली करी आमर एसपी कलेक्टर का परमिशन दे देले का जे से मान के सेनु जई करी से माने ड्यूटी जॉइन करबे का मोर मोर बर रो जन जन माने गुना गुनेगार से मानकू मानकू का तांकर गलती किछु नै बोली करी तांकू कहि देले न का जे जई करी तापने ड्यूटी करबे जे नवीन पटनायक आसबे नवीन पटनायक को मोर अनुरोध मी तांकू प्रणाम कर छै कोटि कोटि प्रणाम कर छै नवीन पटनायक को जे से माने विजयपुर जेतु आसबे बोले हमर घर के भी टिके आसु आर हमर परिवार को देखुं हमर छुआ कुटुंब के देखुं कि हमें केना करी चलु छौ केना करी हमें गुजारा कर छौ आके हमर जिंदगी केना करी कटु छै से मानकू मुई अनुरोध कर छै कि आसी को टिके देखुं।
न्याय पर लड़े जारी। बरगढ़ गोविंद कुंभार और ममिता मेहर को न्याय दाबी बीजेपी जोरदार प्रतिवाद। बरगढ़ एसपी ऑफिस घेराव बेले पुलिस और बीजेपी युव मोर्चा कर्मी धस्ताधस्ती। घटनास्थल में देखादी उत्तेजना। मंत्री कैप्टन दिव्यशंकर मिश्र बहिष्कार दाबी बीजेपी पक्ष जोरदार होगी आंदोलन, तथापि राज्य सरकार चुप बसुंच। मंत्री विरोध में एजाए कार्यानुषान निया अभोग। आज देख ये भ्रष्टाचार सरकार, ये हत्याकारी सरकार, ये दर्शनकारी सरकार। आज आमको दिव्यशंकर मिश्र के अरेस्ट करवार बदला आमको आम युव मोर्चा कार्यकर्ता आज अरेस्ट करजे। इटार तार देख कंता तार हिटलर शासन जे देख। गोविंद कुमार को मैंने राति उठे आनी कर हाजत में मारिदेले पुलिस, किंतु देख आमको कंता इटा आमको भी इटा हाजत में भरुजन जनता। गोटे सीतार लगे रामायण दीला, गोटे द्रौपदी महाभारत दीला, इटा गोटे ममिता मेहर लगे नवीन सरकार अंत हवा। भारत माता की जय। राजधानी रे लुटेरांक राज। चलंता अटोरु चेन झांपी नेले दुई लुटेरा। नयापल्ली दुर्गा मंडप सामनारे घटिछि लुट। एक स्कूटी रे दुई जण दुर्बृत्त आसी अटोरे जाउथिबा महिलांक ठारु चेन झांपी लेछन्ति। एने थानारे अभियोग परे तदंत करूछि पुलिस। तबे दिन दुई प्रहर रे रास्ता उपरे एभळि लुट पुलिस व्यवस्था उपरे अनेक प्रश्नवाची सृष्टि करूछि। राजधानी रे लुटपात ओ छिंताई मामला बढ़ुतिले मध्य एहाकु रोकिबारे विफल होइछि कमिशनरेट पुलिस। बाबदर अधिक सूचना पाई आम प्रतिनिधि संतोष जेना आम सहित जोड़ी। संतोष, केते बेलर घटना आ कोन घटीछि? देखंतु निश्चित भाव जिते बड़े आज ठीक दिन दुईटा रु अढ़ेटा समय माँ झी दुईज जाते अटो जगे गोटे स्थान रु आ गोटे स्थान को आसते हटात जड़े स्कूटी से दुईज आसिले झांपी नहीं कि बेकर सुना चेन पड़े। परवर्त मुहूर्त दुईज माँ झी बहुत चेष्टा करते लुटेरार पछ धरियापाई कि सब थे से विफल होते। लगातार आप देखु जो भाई भाव में बर्तमान बढ़ी चली लुट छिंताई बढ़ी चली गोटे गोटे केबीएन ग्रुप आतंक सृष्टि समस्त को गोड़े गोड़े कि पुलिस अरेस्ट कर तड़ीपार निर्देश देती अपराधी को तड़ीपार निर्देश दि जाए सत किंतु एवं भी अनेक ग्रुप तैयारी अनेक अपराधी तैयारी अनेक भाईगिरी स्टार्ट कले जो जिनस को पुलिस पाखे बंद करवा असंभव। पुलिस एक प्रकार गोटे निजर भावमूर्ति बचाई समस्त को तड़ीपार निर्देश दौर किंतु एवं भी राजधानी आईन श्रृंखला परिस्थिति देखने लगुच्छे जे एवं भी बहुत ग्रुप आक्टिव अच्छा से लुटपाट कर। संतोष, निश्चिंत भाव में कितु कौटि ना कौटि ये कथा प्रमाणित तो करुच्ची जे जितेबाला ट्विन सिटी रे कमिशनरेट पुलिस रो कड़ा प्रहरा रही पीसीआर वैन बुलू किंतु पुलिस पेट्रोलिंग करुच्ची किंतु या भितर जे दिन दुई प्रहर रे कहतु सकाळे कहतु ए सब समय रे चोरी होउची छिंताई होउची कौटि ना कौटि ये कथा प्रमाणित होउची जे पुलिस सेठी निष्क्रिय पलटिची। देखु केबीएन ग्रुप रिडियो जो राजधानी में भाइर है समस्ते से कथा भाविले जे पुलिस रत कड़ा प्रहर भितर एम विपदपूर्ण स्टंट केमती करते ब्लांक फायरिंग केमती करते राजधानी में बुलू केमती ये हूँ बड़ कथा। देखु एवं भी सामान भाव में स्पेशाल 26 स्पेशाल 60 ये सब गठन करके पुलिस विशेष भाव में लुटेरा मान को चेक देवाई कम कर सत किंतु एजावत एवं सक्सेस है ना एवं किसी मात्रा रे जदिओ सक्सेस होती केतोटी हाथ गणती अपराधी को पुलिस गिरफ्त करिछे किंतु एबे भी कोरोना परे परे केही के आर्थिक अनग्रसर हो किंबा केही के निजर शौक पाई हो एमाने समस्ते लुटेरा साजिंटी अनेक गुड़िए गैंग गढ़ी अनेक गुड़िए ग्रुप गढ़ी जो माने सारा शहर रे लुटपाट करुछंती। चिन्मय, संतोष, आशा करिबा खूब शीघ्र कमिश्नरेट पुलिस सेमानंको चिन्हट करू एवं सेमानंको उपरे कड़ा कार्यानुष्ठान निया जाउ। बहुत बहुत धन्यवाद संतोष आपणकर तमाम सूचना पाई। पुरी समुद्र कूल में उच्छेद आरंभ। बेलाभूमि और रास्तार दुई पाखे उठा दोकानी को उच्छेद करा दिगवाणी छक होटल सीगल हाईमास्ट लाइट छक पर्यंत उच्छेद चली। पौर अधिकारी समुद्रकूल थाना अधिकारी उपस्थित रही उच्छेद काम करुछंती। तबे थोइथान नक तरबरिया भाव उच्छेद विरोध कर पुरी होटेल निकट में रास्ता रोक करते उठा दोकानी सेपटे दोकानी मान थान पौर संस्था पक्ष किंतु आज्ञा गोटे जिनस जे आम ये आमर ये बासीदा
ଆମେ ଦୀର୍ଘ 260 ବର୍ଷ ଧରିକି ଆମେ ଏଇଠି ଆମର ଅଛୁ ଲୋକମାନେ। ଆମର ବ୍ୟବସାୟ ହେଲା ସମୁଦ୍ରକୂଳ ଫଟୋ ଉଠାଇବା ମୁକ୍ତା, ତାପରେ ଆମର ହେଉଛି ସି ଫୁଡ୍। ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଟଙ୍କା ଦେଉଛନ୍ତି ବୋଲି କହୁଥିଲେ, ରେଗୁଲାର ପଇସା ନେଉଛନ୍ତି, ମାସିଆ ବି ପଇସା ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆମକୁ ହଇରାଣ କରୁଛନ୍ତି। ୟା ପୂର୍ବରୁ 2 ବର୍ଷ ହେଲା ଆମେ ଯେଉଁ କରୋନାର ପରିସ୍ଥିତି ପରିକି ପଡ଼ିକି ଥିଲୁ, ବର୍ତ୍ତମାନ ରିସେଣ୍ଟଲି ମାସେ ଭିତରେ ଆମକୁ ଏହି ପ୍ରକାର ପୁରା ଅସୁବିଧା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରୁଥିବା ସତ୍ତ୍ୱେ ବନ ବିଭାଗ ଚୁପ୍, ଫଳରେ ଏହାର ସ୍ଥାୟୀ ପ୍ରତିକାର ଓ କ୍ଷତିପୂରଣ ଦାବିରେ ଝାରବାହାଲି ଛକରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥ ଝାରବାହାଲି ଛକଠାରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଫଳରେ ଯାତାୟତ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଆଜ୍ଞା, ଗତ 2 ବର୍ଷ ତଳେ ବି ଆମେ ରାସ୍ତାରୋକ କରିଦେଲୁ। ସେତିକି ବେଳେ ଡିଓକୁ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହାତୀ ଫେରିବାର ସ୍ଥାୟୀ ସମାଧାନ କରାହେବା ବୋଲିକିରି। ବର୍ତ୍ତମାନ 15 ଦିନ ହେଲାନ ଆମର ଅଞ୍ଚଳରେ ହାତୀ ଅଛନ୍, ଗାଁ ଭିତରେ ବି ହାତୀ ଢୁକି ଗଲେନ, କିନ୍ତୁ ପ୍ରଶାସନ ତାର ସ୍ଥାୟୀ ସମାଧାନ କରବାରଟା ତ ଛାଡ଼ୁ ଆଜି ଭୋଟବାର ବି ଚେଷ୍ଟା ନାଇଁ କରବାର। ଏଥିର୍ ଲାଗି ରାସ୍ତାରୋକ କରିଛୁ, ଏତେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ନାଇଁ ମିଳିବା ବସିଥିମୁ। ଆପଣଙ୍କ ଦାବି କ'ଣ ରହୁଛି? ହାତୀ ହଡ଼ୁ ସରକାର ଓଡ଼ିଶା ପାଇଁ ଖୁସି ଖବର। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା NCB ର ମହାନିର୍ଦ୍ଦେଶକ ପଦବୀରେ ନିଯୁକ୍ତ ହେଲେ ବରିଷ୍ଠ ଓଡ଼ିଆ IPS ଅଧିକାରୀ ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ ପୂର୍ବରୁ NDRF ର ମହାନିର୍ଦ୍ଦେଶକ ଥିବା ସହିତ କିଛିଦିନ ଧରି NCB ର ଅସ୍ଥାୟୀ ମୁଖ୍ୟ ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। 31 ଅଗଷ୍ଟ 2024 ଯାଏଁ ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ପ୍ରଧାନ। ସତ୍ୟନାରାୟଣ ପ୍ରଧାନ ଓଡ଼ିଆ ହେଲେ ମଧ୍ୟ ସେ 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର IPS ଅଧିକାରୀ। ପୂର୍ବରୁ ସେ ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ନିଜର କାର୍ଯ୍ୟ ଦକ୍ଷତା ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ସହିତ ଆହୁରି ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ତେବେ NCB ର DG ହେବା ପରେ ଅର୍ଗସ୍କୁ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଦେଶକୁ ନିଶାମୁକ୍ତ ପାଇଁ କାର୍ଯ୍ୟ କରିବେ। ବର୍ତ୍ତମାନ ସିଧାସଳଖ ନଜର ପକାଇବା BJP ର ବୁଦ୍ଧିଜୀବୀ ସାମ୍ବାଦିକ ସମ୍ମିଳନୀ ଉପରେ। ପୂର୍ବତନ ପୋଲିସ DG ପ୍ରକାଶ ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଗଭର୍ଣ୍ଣାନ୍ସର ଦାୟିତ୍ୱ କ'ଣ ସେଇଟାକୁ ଧର ସେମାନେ ଭୁଲିଯିବେ। ଆପଣମାନେ ସବୁ ଆମେ ଯେତେବେଳେ କଲେଜରେ ପଲିଟିକାଲ ସାଇନ୍ସ ପଢ଼ୁଥିଲୁ ସେତେବେଳେ ଆମ ମନେ ଥିଲା ଯେ ଗୋଟେ ଜଙ୍ଗଲରେ ଗୋଟେ ଲାଇଫ୍ ଥିଲା, କହୁଥିଲେ ନାଷ୍ଟି ବ୍ରୁଟେସନ ସର୍ଟ, ମାନେ ସେଠି କାହାର କାହା ପ୍ରତି ଡର ନଥିଲା, କିଏ ତାକୁ ମାରି ପକାଉଥିଲେ। ତେଣୁକରି ତାପରେ ଯେତେବେଳେ ଗଭର୍ଣ୍ଣାନ୍ସ ଆସିଲା, ସରକାରଙ୍କର ମୂଳ ଦାୟିତ୍ୱ ହେଲା କିନ୍ତୁ ନାଗରିକଙ୍କୁ ସୁରକ୍ଷା କରିବ ଏବଂ ସୁଶାସନ କରିବ, ଯେଉଁଥିରେ ସମସ୍ତେ ତାଙ୍କର ନିଜର ଜୀବିକା ଅର୍ଜନ କରିବାରେ ସେମାନେ ସହାୟକ ହେବେ। କିନ୍ତୁ ଆମେ ଦେଖି ଆସୁଥିଲୁ, ଆମେ ମୁଁ ଯେତେବେଳେ ନୂଆ ନୂଆ ଚାକିରି ଆରମ୍ଭ କରିଥିଲି ସେତେବେଳେ ସରକାରଙ୍କର ମୂଳ ଦାୟିତ୍ୱ ଥିଲା ଏସବୁ କାର୍ଯ୍ୟକୁ ଦେଖିବା ପାଇଁ, ଏବଂ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ଥିଲା। ଏବଂ ମୁଁ ଭାବୁଛି ସେହି ସମୟରେ ଲୋକମାନେ ଟିକେ ସୁରକ୍ଷିତ ମନେ କରୁଥିଲେ, କିନ୍ତୁ ବିଗତ କିଛି ବର୍ଷ ହେଲା ଏଇ ଯେଉଁ ଘଟଣାଚକ୍ର ଘଟି ଆସୁଅଛି ସେଥିରେ ଆମେ ସମସ୍ତେ ବହୁତ ବିଚଳିତ ହେବାର ମୁଁ ଭାବୁଛି ସମୟ ଆସିଛି। ଏବଂ ବିଶେଷ କରି ଓଡ଼ିଶାରେ ଏଇଟା ଦିନକୁ ଦିନ ବହୁତ ଖରାପ ଦିଗକୁ ଗତି କରୁଛି। ଏଇ ଯେଉଁ ନାରୀ ନିର୍ଯାତନା ଏବଂ ନାରୀଙ୍କ ପ୍ରତି ଯେଉଁ ବିଭିନ୍ନ ଅସାମାଜିକ କାର୍ଯ୍ୟ ଘଟି ଆସୁଛି ଚାରିଆଡ଼େ, ଛୋଟ ଶିଶୁଙ୍କୁ ଆରମ୍ଭ କରି ବଡ଼ ଭଉଣୀମାନଙ୍କ ପ୍ରତି, ସେ ଅତ୍ୟନ୍ତ ଚିନ୍ତାଜନକ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ନାରୀର ମିଶି ବା ନାରୀ ନିର୍ଯାତନା କି ଗୋଟେ କୌଣସି ସ୍ତ୍ରୀଲୋକଙ୍କୁ କିଏ ଅସତ୍ ବ୍ୟବହାର କଲା, ଏଇଗୁଡ଼ିକ ପୁଲିସର ପ୍ରାଥମିକତାରେ ଆସିବାର ଆବଶ୍ୟକତା ଅଛି। ଏବଂ ସେମାନେ ଧର ଏଇ ଭଳିଆ ଗୋଟେ କେସ୍ ଥାନାକୁ ଯାଏ କି ଥାନାର ରିପୋର୍ଟ ହୁଏ, ତେଣୁ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଦେଖୁଛୁ ଏଇ ଯେଉଁ ବିଗତ କେତେ ଗୁଡ଼ିଏ କେସ୍ ଆମେ ଦେଖି ଆସିଲୁଣି ସେଥିରେ ସେଇ ତତ୍ପରତାର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି।
ଆପଣ ପରିରେ ଦେଖିଥିବେ କିପରି ଭାବରେ ସେ ଅନୁସନ୍ଧାନକୁ ବହୁତ ବିଳମ୍ବିତ ଭାବରେ ଆରମ୍ଭ କରାଗଲା ଏବଂ ପରେ ମଧ୍ୟ ସେ ଠିକ୍ ହେଇଛି କି ନା ଆମେ ଜାଣିଲୁ, କିନ୍ତୁ ସେ ସେହିପରି ଚାଲିଥିଲା। ଏଇ ଆମର ଯେଉଁ ଭଉଣୀ ମମିତା ମେହେରଙ୍କର ନିର୍ମମ ହତ୍ୟା କରାଗଲା, ତାହା ମୁଁ ଦେଖୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ସମସ୍ତେ ସେ ଜାଗାକୁ ମଧ୍ୟ ଯାଇଥିଲୁ, ପୀତାମ୍ବର ବାବୁ ବି ଆମ ସାଙ୍ଗରେ ଯାଇଥିଲେ। ସେଠି ଯାହା ଆମେ ଦେଖିବାକୁ ଶୁଣିଲୁ ତାହା ବାସ୍ତବରେ ଅତ୍ୟନ୍ତ ଚିନ୍ତାର ବିଷୟ। ଆପଣ ସମସ୍ତେ ଜାଣନ୍ତି ଯେ ସେ ଯେଉଁ ମମିତା ମେହେର ଗୋଟିଏ କଲେଜରେ ସ୍କୁଲରେ ପ୍ରିନ୍ସିପାଲ ଥିଲେ ଏବଂ କଲେଜରେ ମଧ୍ୟ ସେ କ'ଣ କିଛି ଦାୟିତ୍ୱ ମଧ୍ୟ ତୁଲାଉଥିଲେ ଏବଂ ସେଇ ଯେଉଁ ସ୍କୁଲ ଏବଂ କଲେଜ ଯେଉଁ ସଂଗଠନ ସେଇ ଅଞ୍ଚଳରେ ଗଢ଼ି ଉଠିଥିଲା ସେଠି ତାକୁ ଜଣେ ଗୋବିନ୍ଦ ସାହୁ ବୋଲି ଜଣେ ବ୍ୟକ୍ତି ତାର ପରିଚାଳନା କରୁଥିଲେ ଏବଂ ତାର ବାସ୍ତବିକରେ ସେ ତାର ଓନର ଥିଲେ, ସେ ତାକୁ ଚଳାଉଥିଲେ। ଏବଂ ଆମ ଆପଣ ଯାହା ଶୁଣିଛନ୍ତି ଆମେ ମଧ୍ୟ ଯାହା ଖବର ପାଇଲୁ ସେଇ ଜୁନାଗଡ଼ ଅଞ୍ଚଳ ସେଇ ଜୁନାଗଡ଼ କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳ ସେଠିକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି ସେ କଲେଜ ପ୍ରତି ତାଙ୍କର ବହୁତ ସହାନୁଭୂତି ଥିଲା ଏବଂ ସେ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଭଲ ପରିଚୟ ଥିଲା। ସେ ସ୍କୁଲ କଲେଜକୁ ସ୍କୁଲକୁ ବାରମ୍ବାର ଆସନ୍ତି ଏବଂ କେବଳ ଯେ ଆସନ୍ତି ତା ନୁହେଁ, ମୁଁ ପ୍ରଥମରୁ ସେ ଆମର କଳାହାଣ୍ଡି ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲି ଯେ ଗୋଟେ ପବ୍ଲିକ ଲାଇଫରେ ଜଣେ ରହିଲେ ସେ ଅନେକ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସେ, କେବଳ ଯେ ସମ୍ପର୍କରେ ଆସିଲେ ସେ ଲୋକଟି ଧର ଅନ୍ୟ ଲୋକଟି ଯାହା ସମ୍ପର୍କରେ ମୁଁ ଆସିବି ସେ ଧର କିଛି ଖରାପ କାମ କଲା ସେଥିପାଇଁ ମୁଁ ଦାୟୀ ହେବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଏଇ ଯେଉଁ ଗୋବିନ୍ଦ ସାହୁ ଏବଂ ଯେଉଁ ମନ୍ତ୍ରୀଙ୍କର ସେଇ ଯେଉଁ ତାଙ୍କର ଯେଉଁ ମେଲଜୋଲଟା ସେଟା ଟିକେ ଅନ୍ୟ ପ୍ରକାରର ଥିଲା। ଆପଣ ଦେଖୁଛନ୍ତି ସେ ଯେଉଁ ତାଙ୍କର କଲେଜ ପ୍ରତି ଯେଉଁ ଅନୁକମ୍ପା, ସେଇ ଅଞ୍ଚଳରେ ବହୁତ ସରକାରୀ ସ୍କୁଲ କଲେଜ ମଧ୍ୟ ଅଛି, ସେଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେନି ସେଠି କିଛି ସରକାରଙ୍କର ତା ପ୍ରତି କିଛି ଶୁଭଦୃଷ୍ଟି ଅଛି ବା ସେ କିଛି ତାର ଉନ୍ନତି ପାଇଁ ସେଠିକାର ଯେଉଁ ଲୋକାଲ MLA ଯିଏ ମନ୍ତ୍ରୀ ହେଇଛନ୍ତି ସେ କିଛି ତତ୍ପରତା ଦେଖାଇ ନାହାନ୍ତି। କିନ୍ତୁ ଏଇ କଲେଜ ପାଇଁ ସେ ବହୁତ ଅନୁଦାନ ଦେଇଛନ୍ତି, କେବଳ ନିଜ MLA ଲାଇଟ୍ ଫଣ୍ଡରୁ ନୁହେଁ, ବିଭିନ୍ନ କମ୍ପାନୀର CSR ଫଣ୍ଡରୁ, ଅନ୍ୟ କ୍ଷେତ୍ରରୁ, ସବୁ ଜାଗାରୁ ପଇସା ଦେଇକି ସେ କଲେଜଟି ଗୋଟିଏ ଆମେ ଦେଖିଲା ବେଳେ ଗୋଟେ ମରୁଭୂମି ଗୋଟେ ପ୍ରସାଦ ଭଳିଆ ଜଣାପଡ଼ୁଛି। ସେ ଗାଁ ପାଖାପାଖି ଗାଁ ଆପଣ ଦେଖିଲେ ଆପଣ ଦେଖିବେ କି ପ୍ରକାର ସେଠି ଦରିଦ୍ର, କିନ୍ତୁ ଇଏ ଗୋଟିଏ ତା ଭିତରେ ଉଠି ଗଢ଼ି ଉଠିଛି। ଭଲ କଥା, ଗୋଟେ ଭଲ କଲେଜ ହେଇଛି ଆମର କିଛି କହିବାର ନାହିଁ, କିନ୍ତୁ ସେ କଲେଜରେ କ'ଣ ହେଲା, କି ଘଟଣା ଘଟିଲା ଯେ ଏହିପରି ଗୋଟିଏ ଜଘନ୍ୟ କାଣ୍ଡ ଘଟିଲା। ଆପଣ ଦେଖୁଛନ୍ତି ଯେ 8 ତାରିଖ ଦିନ ଯେଉଁ ମମିତା ମେହେର ଗଲେ କୁଆଡ଼େ ଗଲେ ଆମେ ଏପର୍ଯ୍ୟନ୍ତ ଜାଣିନୁ, ଜଣାପଡ଼ୁଛି ସେ କ'ଣ ଭବାନୀପାଟଣା ଯାଇକରି ବୁଲି ଆସୁଛନ୍ତି, କ'ଣ CCTVରେ ତାର ଫୁଟେଜ ବାହାରିଛି, କିନ୍ତୁ ତାଙ୍କୁ କିଏ ଜବରଦସ୍ତି ଘରୁ ନେଇ ସେ ସ୍ୱତଃପ୍ରବୃତ ଭାବରେ ଆସିଛନ୍ତି ଏବଂ ଯାଇଛନ୍ତି। ତାପରେ ତାଙ୍କର ପତା ମିଳିନି, ଯାହା କୁହାଯାଉଛି ଯେ ସେ ତାପରେ ମୃତ୍ୟୁବରଣ କରିଛନ୍ତି। ସେ ଯେଉଁ ଗାତ ଭିତରୁ କ'ଣ ବାହାରିଲା କି ବର୍ତ୍ତମାନ ସୁଦ୍ଧା ତାହା ଏଷ୍ଟାବ୍ଲିସ୍ ହେଇନି, ତା ପ୍ରକୃତ ମମତା ମେହରଙ୍କର ଦେହର ଅଂଶ କି ଆଉ କାହାର ଦେହର ଅଂଶ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନି। କିନ୍ତୁ ଏଇ ଯେଉଁ ମମିତା ମେହର ଚାଲିଗଲା ପରେ ତାଙ୍କ ବାପା ବିବ୍ରତ ହେଇ କିଛି ଦିନ ପରେ ସେ ଗଲେ ଗୋବିନ୍ଦ ସାହୁଙ୍କୁ ଦେଖା କରିବା ଲାଗି। ଦେଖା କରିବା ଲାଗି ଯେତେବେଳେ ଗଲେ ତାପରେ ସେଠି ସେ କଲେଜରେ ଗୋବିନ୍ଦ ସାହୁ ତାଙ୍କ ପ୍ରତି ସହାନୁଭୂତି ଦେଖାଇଲେ ଏବଂ କହିଲେ ଯେ ମୁଁ ବି ଚିନ୍ତିତ ଏବଂ ମୁଁ ମନ୍ତ୍ରୀଙ୍କୁ ଜାଣିଛି, ମୁଁ ମନ୍ତ୍ରୀଙ୍କୁ କହିବି ସେ ଏଇ କେସ୍ଟିକି ଭଲ ଭାବରେ ଜଲ୍ଦି ତାକୁ ଖୋଜି କେମିତି ବାହାର କରିବେ ସେଥିରେ ସେ ସାହାଯ୍ୟ କରିବେ। ତେଣୁ ସେଠି ମଧ୍ୟ ଆପଣ ଦେଖନ୍ତୁ ମନ୍ତ୍ରୀଙ୍କର ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା ସେ ବିଷୟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେତିକି ନୁହେଁ, ସେ ମମିତା ମେହରଙ୍କ ବାପାଙ୍କୁ FIR କେମିତି ଲେଖା ହେବ ତାକୁ ଲେଖାଇଲେ ମଧ୍ୟ କାହା ଦ୍ୱାରା ଏବଂ ତାଙ୍କୁ କହିଲେ ଯାଇକରି ଆପଣ ସେ ଯେଉଁ କେ ଗାଁ ଥାନା କଳାହାଣ୍ଡି ଜିଲ୍ଲାର କେ ଗାଁ ଥାନାରେ ଏଇ FIR ନେଇକି ଦିଅନ୍ତୁ। କିନ୍ତୁ ଇଏ ଯେତେବେଳେ ଯାଇକରି ସେଠି ପହଞ୍ଚିଲେ ଥାନାରେ FIR ଦେବା ଲାଗି, ସେଠି ସେ ପୋଲିସର ଯିଏ ଅଧିକାରୀ ଥିଲେ ସେ କୌଣସି ତତ୍ପରତା ଦେଖାଇଲେନି। ଯାହା ଆମେ ଶୁଣିବାକୁ ପାଉଛୁ ସେ କ'ଣ ତାଙ୍କୁ ବହୁତ ମାରଧର କରି ତାଙ୍କୁ ସେଠୁ କାଢ଼ିଦେଲେ ଏବଂ ପରେ ଜଣାପଡ଼ିଲା ଯେ ଗୋବିନ୍ଦ ସାହୁ ଏଇ ମଧ୍ୟରେ ଥାନାକୁ ଯାଇ ମାନେ ମମିତାଙ୍କ ପିତା ପହଞ୍ଚିବା ଆଗରୁ ସେ ଥାନାରେ ପହଞ୍ଚି ସେ କ'ଣ କଥାବାର୍ତ୍ତା ହେଇ ଆସିଛି, ଯାହା ପରେ ଏଇ କେସ୍ଟିକି ସେମାନେ ନେବା ଲାଗି ତତ୍ପରତା କୌଣସି ଦେଖାଇଲେନି। ତେଣୁ ତା ଆର ଦିନ ସେମାନେ ଜାଣିଲେ କ'ଣ ନିଜେ ଖୋଜ ଖବର ନେଇକରି ଯେ ସେ ବଲାଙ୍ଗୀର ଜିଲ୍ଲାର ସେ ଛକଡ଼ା ଥିଲେ ସବୁବେଳେ ଯେଉଁଠି
ଚାନ୍ଦତଳା ଛକରୁ ତାକୁ ସେ ବସ୍ରୁ ଓହ୍ଲାଇଥିଲା ଏବଂ ସେଠୁ ଗୋବିନ୍ଦ ସାହୁ ତାକୁ ଗାଡ଼ିରେ ବସେଇ ନେଲେ ବୋଲି ଲୋକମାନେ କହିଲେ। ତେଣୁକରି ସେ ଚାନ୍ଦତଳା ଥାନା ଛକଟି ହେଉଛି ବଲାଙ୍ଗୀର ଜିଲ୍ଲାର ସିନ୍ଧିକଳା ଥାନା ସିନ୍ଧିକଳା ଥାନା ସେ ତିନ୍ଦିକଳାରେ ତା ଭାଇ ମମତା ମେହରର ଭାଇ ଯେ ଗୋଟିଏ ଇଏ ଦେଲେ କମ୍ପ୍ଲେନ୍ ଦେଲେ ଏବଂ ସେଠି ସେ 366 ଦଫା କିଡ଼ନାପିଂ ଦଫାରେ କେସ୍ଟି ରୁଜୁ କରାଗଲା ଏବଂ ତାପରେ ଆମେ ସମସ୍ତେ ଜାଣିଛୁ ତାର ଦିନେ ପରେ ଗୋଟେ ଗୋବିନ୍ଦ ସାହୁ ସିନ୍ଧିକଳା ଥାନାବାଳା ତାକୁ ଧରିଲେ 13 ତାରିଖ ଦିନ ଧରିଲେ ଏବଂ 13 ତାରିଖରେ ଧରିଲା ପରେ ତାକୁ କେଉଁ କାରଣ ମୁଁ ତ ପୋଲିସରେ ଏତେ ବର୍ଷ କାମ କରିଛି ଜଣେ ଗୋଟିଏ ଥାନାରେ କେସ୍ ହୁଏ ଏବଂ ଗୋଟେ ଆସାମୀ ସେହି କେସ୍ ଧରା ତାକୁ ସେହି ଥାନାରେ ରଖିକରି ପଚରା ଉଚରା କରାଯାଏ କିନ୍ତୁ ଏହି କ୍ଷେତ୍ରରେ ଗୋବିନ୍ଦ ସାହୁଙ୍କୁ ସିନ୍ଧିକଳାରୁ ବଲାଙ୍ଗୀରରୁ କୁଆଡ଼େ ଅନେକ ତୁରେଇକଳାରୁ ପୁଣି ଆଣିକରି ଫାଇନାଲି ଟିଟଲାଗଡ଼ ଥାନାରେ ତାଙ୍କୁ ରଖାଗଲା ଏବଂ 4 ଦିନ 17 ତାରିଖ ଦିନ କୁହାଯାଉଛି ସେ କ'ଣ ଲାଇଟ୍ ଚାଲିଗଲା ତାପରେ ସେ ହଠାତ୍ କୁଆଡ଼େ ଚାଲିଗଲେ ତେଣୁ ଏଇଥିରୁ ଆପଣ ଦେଖନ୍ତୁ ଯେ ଗୋଟିଏ ଲୋକକୁ 4 ଦିନ ସେମାନେ 4-5 ଦିନ ପାଖରେ ରଖିଲେ ତାକୁ ପଚରା ଉଚରା କଲେ ଏବଂ ତାକୁ ପଚରା ଉଚରା କଲା ପରେ ତା କି ପ୍ରକାରର ତାଙ୍କ ପ୍ରତି ତାର ସଦ୍ଭାବ ଥିଲା ଯେ ତାକୁ ଗୋଟିଏ ଯେମିତି ଆସାମୀକୁ ଆମେମାନେ ରଖୁ ହାଜତରେ ରଖୁ ତାକୁ ଯେଉଁ ପ୍ରକାରର ଆବଶ୍ୟକତା ଥାଏ ଏ କ୍ଷେତ୍ରରେ ସେହା କରାଯାଏ ନାହିଁ ଏବଂ ତାଙ୍କୁ ବରଂ ଗୋଟିଏ କୁଣିଆ ବା ଭଳିଆ ତାଙ୍କୁ ବିଭିନ୍ନ ଜାଗା ବୁଲେଇ ବିଭିନ୍ନ ଲୋକ ତାକୁ କ'ଣ ପଚାରୁଛନ୍ତି ଆମେ ଜାଣିନୁ କାରଣ ଆପଣ ଦେଖନ୍ତୁ ସେ 5 ଦିନ ପୋଲିସ ପାଖରେ ରହିଲା ଭିତରେ କୌଣସି ତଥ୍ୟ ତାଙ୍କୁ ଦେଲା ନାହିଁ ବରଂ ଖସି ଚାଲିଗଲା। ଆଉ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ 5 ଦିନ ସେ ରହିଥିଲା ତା ପାଖରେ ମୋବାଇଲ ଫୋନ୍ ସଦାସର୍ବଦା ଥାଏ କାରଣ ସେ ଖସିଗଲା ପରେ ମଧ୍ୟ ସେ କ୍ଷେତ୍ରରୁ ଯେତେବେଳେ ଧରା ପଡ଼ିଲା ତା ପାଖରୁ ମୋବାଇଲ ଫୋନ୍ ବାହାରିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେଇ ଯେଉଁ ପୋଲିସର ହେଫାଜତରେ ସେ ଥିବା ସମୟରେ ମଧ୍ୟ ତାକୁ ମୋବାଇଲ ଫୋନ୍ ଦିଆଯାଇଥିଲା ସୈନ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା ଏବଂ ଏହା ଗୋଟେ ଏଇ ଗୋଟିଏ ମୋର ଆଉ ଗୋଟିଏ ଉଦାହରଣ ଯେ ପୋଲିସର ତା ପ୍ରତି ସଦ୍ଭାବର ଉଦାହରଣ ଏବଂ ସେ କିପରି ଖସିଲା ସେ ତ ରହସ୍ୟମୟ ଆପଣ ସମସ୍ତେ ଜାଣିଛନ୍ତି। ଗୋଟିଏ ଥାନା ଯାହାର ବଡ଼ ବଡ଼ ପାଚେରୀ ସେଠୁ ସେ ତାର ପୁଣି କ'ଣ ଗୋଡ଼ରେ କ'ଣ ଜଖମ ହେଇଥିଲା ସେ ଭଲ ଭାବରେ ଚାଲିପାରେନି ସେ କେମିତି ଚାଲିଗଲା ତେଣୁ ସେଠୁ ଯାଇକରି ସେଠିକଠୁ ପ୍ରାୟ 25 କିଲୋମିଟର ଦୂରରେ ଗୋଟିଏ ଆଖୁ କ୍ଷେତ୍ରରେ ତାର କ'ଣ ଭଉଣୀ ଘର ପାଖରେ ସେ ସେଠି ଲୁଚିଥିଲା ବୋଲି କୁହାଯାଉଛି। ଏବଂ ସିଏ ଯେଉଁ 17 ତାରିଖରେ ଚାଲିଗଲା 17 ତାରିଖ ପର୍ଯ୍ୟନ୍ତ ଏମାନେ ତାଠୁ କିଛି ଖବର ପାଇଲେନି କିନ୍ତୁ 18 ତାରିଖ ଦିନ ପୋଲିସ ତାର ନିଜ ସୂତ୍ରରୁ କୁଆଡ଼ୁ ଖବର ପାଇଲା ଯେ ଗୋବିନ୍ଦ ସାହୁ ସେ ଯେଉଁ କଲେଜର ପାଖରେ ଗୋଟିଏ ସରକାରୀ ସ୍କୁଲ ଅଛି ତା ଷ୍ଟେଡିୟମ ପାଖରେ ସେ ସେଇଠି କ'ଣ ଗୋବିନ୍ଦ ସାହୁକୁ ଲୋକ ଦେଖିଛନ୍ତି ଏବଂ ଆଉ କିଛି ଲୋକ କହିଲେ ଆମେ ଦେଖିଛୁ ଗୋଟେ ନିଆଁ ବି ଜଳୁଥିଲା ସେ ଷ୍ଟେଡିୟମ ପଡ଼ିଆରେ ସେ କେଉଁଠୁ ଖବର ପାଇଲେ ସେଟା ମଧ୍ୟ ସ୍ପଷ୍ଟ ନୁହେଁ କିନ୍ତୁ ଏହି ଖବର ଆଧାର କରିକିରି ପୋଲିସ ଯାଇକରି ସେ ଗାତ ଖୋଳିକରି ଯାହା ଆପଣମାନେ ଖବରକାଗଜରେ ପଢ଼ିଥିବେ ସେ କିଛି କ'ଣ ମାଂସ ପେଣ୍ଡୁଳା କିଛି ଆଉ କ'ଣ କିଛି ଜୁଏଲେରୀ ତାର ଗୋଟେ କ'ଣ ପାଉଜି ନା ଚେନ୍ କ'ଣ ଗୋଟେ ଥିଲା ଏବଂ ଗୋଟେ ବ୍ୟାଗ ଏତିକି ପାଇଲେ। ଆପଣ ଦେଖୁଥିଲେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ। ବୁଦ୍ଧିଜୀବୀ ସମ୍ମିଳନୀରେ ପୂର୍ବତନ ଡିଜି ପ୍ରକାଶ ମିଶ୍ର ବୁଦ୍ଧିଜୀବୀମାନଙ୍କୁ ମମିତା ମର୍ଡର କେସ୍ର ପ୍ରତ୍ୟେକ ଘଟଣାକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ। ସମସ୍ତ ବର୍ତ୍ତମାନର ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।